ଆପଣମାନେ କେବେ ନା କେବେ ଲେମ୍ବୁ ପାଣି ନିଶ୍ଚିତ ଭାବରେ ପିଇଥିବେ, କିନ୍ତୁ ସେଇ ଲେମ୍ବୁକୁ ମାଇକ୍ରୋସ୍କୋପରେ ରଖିବା ଦ୍ୱାରା କିପରି ଦେଖାଯାଏ ଏବଂ କ'ଣ ସବୁ ରହିଛି ସେ ଲେମ୍ବୁରେ। ତ ଆଜିର ଭିଡ଼ିଓରେ ସେ ଲେମ୍ବୁ ଭିତରେ କ'ଣ ସବୁ ରହିଥାଏ ତାହା ମୁଁ ମାଇକ୍ରୋସ୍କୋପ ଦ୍ୱାରା ଆପଣଙ୍କୁ ମୁଁ ଦେଖେଇବି ଏବଂ ତାର ବେନିଫିଟ୍ସ ଗୁଡ଼ାକ ମଧ୍ୟ ଆପଣଙ୍କୁ ମୁଁ ଜଣେଇବି। ନମସ୍କାର, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମିଷ୍ଟର ଡିଭାଇଡ୍ ବାଇ ଚ୍ୟାନେଲକୁ। ଆଟେଣ୍ଡ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବେ। ଅଲ୍ ରାଇଟ୍ ଗାଇସ୍, ଏବେ ଆମ ପାଖରେ ଅଛି ଲେମ୍ବୁ ଏବଂ ଏ ଲେମ୍ବୁର ରସକୁ ସ୍ଲାଇଡ଼ରେ ଦେବା। ଏବେ ଅଲରେଡ଼ି ସେଟଅପ୍ ହେଇଛି ଲେମ୍ବୁ ରସକୁ ମାଇକ୍ରୋସ୍କୋପରେ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ଏବେ ଲେମ୍ବୁକୁ ମାଇକ୍ରୋସ୍କୋପରେ ରଖିଲା ପରେ ଏହିପରିକା ଦେଖାଯାଉଛି, ଫୁଟା ଫୁଟା ହେଲା ପରିକା ଷ୍ଟାର ପରିକା ଦେଖାଯାଉଛି। ଦେଖନ୍ତୁ, ଏହି ଲେମ୍ବୁରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ। ଆମ ବଡିରେ ଭିଟାମିନ୍ ସି ଯଦି କମ୍ ରହିଥାଏ ତାହେଲେ ଇନଫେକ୍ସନ୍, ଫେସ୍ ଡ୍ରାଏ, ନିଦ କମ୍ ହୋଇଥାଏ ଏବଂ ଦାନ୍ତ ଗୁଡ଼ିକ ଲୁଜ୍ ହୋଇଯାଇଥାଏ। ତେଣୁ ଭିଟାମିନ୍ ସି ନିତାନ୍ତ ଆବଶ୍ୟକ ଆମ ବଡି ପାଇଁ। ଏହି ଲେମ୍ବୁ ରସକୁ ଅଧିକ ଜୁମ୍ କଲା ପରେ ଏହିପରିକା ଦେଖାଯାଉଛି। ଦେଖନ୍ତୁ, ସେମିତି କିଛି ଏହି ଲେମ୍ବୁ ରସରେ ବ୍ୟାକ୍ଟେରିଆ ଦେଖାଯାଉନାହାନ୍ତି, କିନ୍ତୁ କିଛି ମୁଭ୍ କଲା ପରିକା ଦେଖାଯାଉଥିଲା। ଭଲସେ ଆପଣ ଦେଖିବେ ଯଦି ଜାଣିପାରିବେ। ଏହି ଲେମ୍ବୁରେ ଭିଟାମିନ୍ ସି ଏବଂ ସାଇଟ୍ରିକ୍ ଏସିଡ୍ ରହିଥାଏ ଏବଂ ଏହା ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ଏହି ଲେମ୍ବୁକୁ ସେବନ କରିବା ଦ୍ୱାରା ଇମ୍ୟୁନିଟି ପାୱାର ବଢ଼ିଥାଏ। ଆମ ବଡ଼ିର ପାଚନ ସମସ୍ୟାକୁ ଦୂର କରିବାରେ ଏହି ଲେମ୍ବୁ ସହାୟତା କରେ ଏବଂ ସ୍ପେଶାଲି ଆପଣଙ୍କ ଫେସ୍କୁ ମଧ୍ୟ ଏହା ଗ୍ଲୋ କରିବାରେ ବହୁତ ସହାୟତା କରିଥାଏ ଏହି ଲେମ୍ବୁ। ଆଜିର ଭିଡ଼ିଓ ଆପଣଙ୍କୁ ଆଶା କରୁଛି କିଛି ଜାଣିବାକୁ ପାଇଥିବେ, କିଛି ଶିଖିବାକୁ ପାଇଥିବେ। ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଟପିକକୁ ନେଇକି ଆସିବା। ତ ଆଜି ପାଇଁ ଏତିକି, ରହିଲି, ନମସ୍କାର, ଜୟ ଜଗନ୍ନାଥ।